ଚୁଚୁନ୍ଦ୍ରା ଯଦି ଘରେ ଦେଖାଦିଏ, ଲକ୍ଷ୍ମୀ ଆଗମନର ସୂଚନା। ମନେ ରଖିଥିବେ, ଚୁଚୁନ୍ଦ୍ରା ହେଉଛି ଲକ୍ଷ୍ମୀ ଆଗମନର ସୂଚନା। ଏବଂ ଯଦି ଘର ଉପରେ କେବେ କୋଇଲି ବସେ ବା ବାଡ଼ିରେ କୌଣସି ଗଛରେ ଯଦି କୋଇଲି ବାରମ୍ବାର ବସିକି ରାବ ଦିଏ, ଏଇଟା ଗୋଟିଏ ଅପୂର୍ବ ଶୁଭ ସୂଚନା। ଏହା ମନେ ରଖିବେ। ଅମାବାସ୍ୟା ଦିନ ଯାହା କାମ କରୁଛନ୍ତି କରନ୍ତୁ, କିନ୍ତୁ ଅମାବାସ୍ୟା ଦିନ ନିଜ ଘରଟିକୁ ସଫା କରନ୍ତୁ ଏବଂ ଘରର ସମସ୍ତ ଅଦରକାରୀ ଜିନିଷକୁ ଅମାବାସ୍ୟା ଦିନ ହିଁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଅମାବାସ୍ୟା ଦିନ, ସେଇଦିନ ଅଦରକାରୀ ଜିନିଷ ବାହାରକୁ ଫୋପାଡ଼ିଲେ, ଘର ସଫା ରଖିଲେ ବହୁତ ମଙ୍ଗଳ ହେଇଥାଏ। ମାନେ ମନେ ରଖିବେ, ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ର, ଏଇ 3 ଦିନରେ ପୁଅ ଝିଅଙ୍କର ବିବାହ କେବେ ବି କରନ୍ତୁ ନାହିଁ। ଜନ୍ମ ମାସ, ଜନ୍ମଦିନ, ଜନ୍ମ ନକ୍ଷତ୍ର, ଏଇ 3 ଦିନ ନିହାତି ବାରଣ କରନ୍ତୁ। ପୁଅ ଝିଅଙ୍କର ବାହାଘର ଏଇ 3 ଦିନରେ କେବେ କରନ୍ତୁ ନାହିଁ, ଏହା କ୍ଷତିକାରକ। ପାଳନ କଲେ ମଙ୍ଗଳ ହେବ। ସୂର୍ଯ୍ୟୋଦୟ ସମୟରେ ମନେ ରଖିଥିବେ ଏ କଥା, ସୂର୍ଯ୍ୟ ଉଦୟ ହେବା ସମୟରେ କିମ୍ବା ଉଦୟ ହେଇ ସାରିବେଣି, ଏଇ ସମୟରେ କୁଆ ଯଦି ଘରର ପୂର୍ବ ଦିଗ ଏବଂ ପଶ୍ଚିମ ଦିଗରେ ବସିକି ରାବ ଦିଏ, ବହୁତ ଶୁଭ ଫଳ ମିଳିବାର ସମ୍ଭାବନା। କିନ୍ତୁ କୁଆ ଯଦି ସୂର୍ଯ୍ୟୋଦୟ ସମୟରେ ଉତ୍ତର କିମ୍ବା ଦକ୍ଷିଣ ଦିଗରେ ବସିକି ରାବ ଦିଏ, କିଛି ଅଶୁଭ ସମ୍ବାଦ ପାଇବେ ଏବଂ ଅଶୁଭ ସୂଚନା ମିଳିବ। ମଙ୍ଗଳବାର ଦିନ କେବେ କାହାରି ନିକଟରୁ ଟଙ୍କା କରଜ ଆଣନ୍ତୁ ନାହିଁ, ମଙ୍ଗଳବାର ଦିନ ବା ଧାର ଆଣନ୍ତୁ ନାହିଁ। ଯଦି ମଙ୍ଗଳବାର ଦିନ ଧାର କରଜ କାହା ପାଖରୁ ଟଙ୍କା କରନ୍ତି, ତାହେଲେ ସୁଝିବାଟା ଆପଣଙ୍କୁ କଷ୍ଟ ହେବ। କିନ୍ତୁ ଯଦି କାହା ପାଖରୁ କେବେ କରଜ ଆଣିଛନ୍ତି, ଉଧାର ଆଣିଛନ୍ତି, ସେ ଧନକୁ ମଙ୍ଗଳବାର ଦିନ ହିଁ ସୁଝନ୍ତୁ, ତାଦ୍ୱାରା ଆପଣ ଅଧିକ ଲାଭବାନ ହେବେ। ସୂର୍ଯ୍ୟଙ୍କୁ ପୂଜା କଲାବେଳେ ବେଲପତ୍ର ଏବଂ ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। କୁଆଡ଼େ ଯାତ୍ରା କରୁଛନ୍ତି, ଯାତ୍ରା କଲାବେଳେ ଯଦି ରବିବାର ଦିନ ଯାତ୍ରା କରୁଥାନ୍ତି, ରବିବାର ଦିନ ମୁଣ୍ଡରେ ହାତ ଦେଇକି ଯାତ୍ରା ଆରମ୍ଭ କରିବେ। ସୋମବାର ଦିନ ମୁହଁରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ମଙ୍ଗଳବାର ଦିନ ଗଳାରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ବୁଧବାର ଦିନ ପେଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଗୁରୁବାର ଦିନ ବେନି ପାର୍ଶ୍ୱ ଦି ପଟରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶୁକ୍ରବାର ଦିନ କାନରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଶନିବାର ଦିନ ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କରିବେ। ଯଦି ଏମିତି ଯାତ୍ରା ଆରମ୍ଭ କରନ୍ତି, ତେବେ ଏ ଯାତ୍ରାରେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏ 7ଟି ବାରର କଥା ମନେ ରଖିଲେ ନିଶ୍ଚିତ ମଙ୍ଗଳ ହେବ। ସୋମବାର ଦିନ ବିଶେଷ ଭାବରେ, ସୋମବାର ଦିନ ଗାଈ ଗୋରୁ କିଛି କିଣିବେ ନାହିଁ କି କିଛି ବିକିବେ ନାହିଁ, ମନେ ରଖିଥିବେ ସୋମବାର ଦିନ। କିନ୍ତୁ ଗୋଟେ କଥା ମନେ ରଖିବେ, ସୋମବାର ଦିନ ଛୋଟ ଛୁଆଙ୍କ ପାଇଁ ପଢ଼ା ବହି ଖାତା ଏସବୁ ଯଦି ସୋମବାର କିଣା ହୁଏ, ତାହେଲେ ଛୁଆଙ୍କ ପାଇଁ ମଙ୍ଗଳ, ତାଙ୍କ ପଢ଼ାପଢ଼ିରେ ଉନ୍ନତି ହେଇଥାଏ। ସୋମବାର ଦିନ ଛୁଆଙ୍କ ପାଇଁ ପଢ଼ା ସାମଗ୍ରୀ କିଣନ୍ତୁ, କିନ୍ତୁ ଗୋରୁ ଗାଈ କିଣନ୍ତୁ ନାହିଁ କି ବିକନ୍ତୁ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ଭାତ ରାନ୍ଧି ସାରିବା ପରେ, ସମସ୍ତଙ୍କୁ ଭାତ ବାଢ଼ିଦେଲା ପରେ ହାଣ୍ଡି କେବେ ପୋଛାପୋଛି କରିବେନି। ଏତିକି ରଖିଥିବେ ହାଣ୍ଡିରେ, କେବେ ହାଣ୍ଡି ପୋଛାପୋଛି କରିଦେବେନି। ଏବଂ ରୁଟି ରଖୁଛନ୍ତି ହଟକେସରେ, ସବୁ ରୁଟି ଦେଇ ସାରିବା ପରେ ଗୋଟେ ରୁଟି କିମ୍ବା ଫାଳେ ରୁଟି ହଟକେସରେ ପକେଇଥିବେ। କେବେ ହଟକେସ୍ ଖାଲି ରଖିବେନି, ଭାତ ହାଣ୍ଡି କେବେ ଖାଲି ରଖିବେନି, ଏହା ନିୟମ ବିରୁଦ୍ଧ। ପାଳନ କଲେ ମଙ୍ଗଳ ହେବ। ମାନେ ଘରେ ଠାକୁର ପୂଜା କଲାବେଳେ ଯଦି କୌଣସି ଅତିଥି ଆସିକି ଦୁଆର ମୁହଁରେ ଡାକନ୍ତି ଠିକ ପୂଜା କରୁଥିଲା ବେଳେ, କିମ୍ବା ଗୋଟିଏ ଝିଟିପିଟି ଯଦି ସତ୍ ସତ୍ ଶବ୍ଦ କରେ, ଜାଣିବେ ସେ ଦିନଟି ବହୁତ ଶୁଭ। ଆଉ ସେଦିନ ଯାହା ମନରେ କାମନା କରିବେ ସବୁ ପୂରଣ ହେବ, ଆଉ ଯୁଆଡ଼େ ଯାତ୍ରା କରିବେ ସବୁ ମଙ୍ଗଳକର ହେବ। ଏହା ମାନିଲେ ମଙ୍ଗଳ।